ଗନ୍ଧେଇଲା। ଏଇଥିରେ ଖାଲି କାମ କରିବୁ ଯୋଉଟାରେ କରୁଛୁ ତୁ? ଉପରକୁ ବି କରିବି। ନା ହେଇ ଯୋଉଥିରେ କରୁଛୁ ଡବାରେ କରୁଛୁ ସେଇ ଡବାରେ କାମ କରୁଥିବୁ। ହେଲେ କରୁଛି ଏଟା ଫୁଲ ହେଲେ ଆଗକୁ ଯିବି। ନାଇଁ ନାଇଁ ଯୋଉ ଜିନିଷରେ ଯୋଉଠି ବନଉଛୁ ଯୋଉ ଇଏ ଉପରେ ତା ଭିତରେ ଡିଟେଲିଂ କରୁଛୁ ହେନ୍ ସବୁଥିରେ କରିବୁ। ତା ଭିତରେ ଡିଟେଲିଂ ସରିଲେ ହାତଟା ଟିକେ ପଛକୁ ରଖିଦେବୁ ହେଲା। ସରିଲା ବାସ୍। ଏବେ କାଟି